ଦମଦାର ପାୱାର, ଷ୍ଟାଇଲିଶ, ସ୍ପୋର୍ଟି, ସାଙ୍ଗକୁ ଭଲ ମାଇଲେଜ୍। 125 ସିସି କିମ୍ବା 150 ସିସି ସେଗମେଣ୍ଟରେ ଯଦି କୌଣସି ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, ଏହି ଭିଡ଼ିଓଟି ନିଶ୍ଚୟ ଦେଖିନିଅନ୍ତୁ। ବହୁତ ଦିନର ଅପେକ୍ଷା ପରେ ଟିଭିଏସ୍ ଲଞ୍ଚ କରିବାକୁ ଯାଉଛି 125 ସିସି ସେଗମେଣ୍ଟର କିଙ୍ଗ। ଆଜ୍ଞା ହଁ, କିଙ୍ଗ କାହିଁକି କହୁଛି, ଏହା ଆପଣ ଭିଡ଼ିଓର ଲାଷ୍ଟରେ ଜାଣିପାରିବେ। ଏହା କୌଣସି ଫେକ୍ ନ୍ୟୁଜ୍ ନୁହଁ। ଆପଣ ନିଜେ ଚାହିଁଲେ ମଧ୍ୟ ଟିଭିଏସ୍ର ଅଫିସିଆଲ୍ ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ। ପ୍ରଥମେ ବାଇକ୍ର ଏକ୍ଜଷ୍ଟ ନୋଟ୍ ଶୁଣନ୍ତୁ। ବହୁତ ବଢ଼ିଆ ଏକ୍ଜଷ୍ଟ ନୋଟ୍ ଏଠି। ଚାଲନ୍ତୁ, ଏବେ ଦେଖିବା ଡିଜାଇନ୍ ଉପରେ। ଫ୍ରଣ୍ଟରେ ଆପଣଙ୍କୁ ଫୁଲି ଏଲ୍ଇଡି ଲାଇଟ୍ ମିଳିବ। ଲୋ ବିମ୍, ହାଇ ବିମ୍ ପାଇଁ ଅଲଗା ଅଲଗା ଲାଇଟ୍ର ଅଛି। ଇଣ୍ଡିକେଟର ଆପଣଙ୍କୁ ହାଲୋଜେନ୍ ବଲ୍ବ ହିଁ ମିଳିବ। ଏଲ୍ଇଡ଼ିରେ ଡିଆର୍ଏଲ୍ ମିଳିବ। ଫ୍ରଣ୍ଟ ଡିଜାଇନ୍ ବହୁତ ସ୍ପୋର୍ଟି ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ବାକି ସମସ୍ତଙ୍କର ଚଏସ୍ ଅଲଗା। ଆପଣଙ୍କୁ ଚଏସ୍ କେମିତି ଲାଗିଲା, ଆପଣ ଭିଡ଼ିଓରେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଟିକେ ଭଲ ଭାବରେ ଦେଖିଲେ ଲାଇଟ୍ ଉପରେ ଆର୍ ଲେଖାଯିବାର ଦେଖାଯିବ। ଟ୍ୟାଙ୍କର ଏକ୍ସଟେନସନ୍ ଉପରେ ଟିଭିଏସ୍ର ବ୍ୟାଜିଂ ଦେଖାଯିବ। ଗାଡ଼ି ଆପଣଙ୍କୁ ସ୍ପ୍ଲିଟ୍ ସିଟ୍ରେ ମିଳିବ, ଯାହାକି ଗାଡ଼ିକୁ ବହୁତ ସେକ୍ସି ଆଉ ସ୍ପୋର୍ଟି ଡିଜାଇନ୍ ଦେଉଛି। ଉପର ଭ୍ୟୁରୁ ଦେଖିଲେ ଦେଖିବାକୁ ମିଳିବ, ସିଟ୍ ବହୁତ ଓସାରିଆ ଆଉ କମ୍ଫର୍ଟେବୁଲ୍। ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର ଜବରଦସ୍ତ ନେଗେଟିଭ୍ ଏଲ୍ଇଡି ସାଙ୍ଗରେ ଆସିବ, ଯାହାକି ଆପଣଙ୍କୁ ମଲ୍ଟି କଲର୍ରେ ମିଳିଯିବ। 125 ସେଗମେଣ୍ଟରେ ୟାଠାରୁ ଅଧିକା ଆଉ କ'ଣ ଦରକାର? ବାଇକ୍ ପଛରୁ ବି ବହୁତ ଜବରଦସ୍ତ ଲାଗୁଛି। ରିୟର ସେକ୍ସନ୍ ଦେଖିଲେ ଆପଣଙ୍କୁ ଫୁଲି ଏଲ୍ଇଡି ଟେଲ୍ ଲ୍ୟାମ୍ପ ଦେଖିବାକୁ ମିଳିବ। ଟେଲ୍ ଲ୍ୟାମ୍ପ ତଳକୁ ଗୋଟିଏ ଲକ୍ ଦେଖାଯାଉଛି, ସେଇଟା ରିୟର ସିଟ୍ ଖୋଲିବା ପାଇଁ ହେଇପାରେ। ବାଇକ୍ର ସିଟିଂ ପୋସ୍ଚର ବହୁତ ବଢ଼ିଆ ମିଳିଯିବ। ଟୋଟାଲ୍ ଉପରେ ଦେଖିବାକୁ ଗଲେ ବାଇକ୍ ବହୁତ ଦମଦାର ଲାଗୁଛି। ଯେତିକି ଆଶା କରାଯାଉଛି, ପାୱାର ବି 11 ଟୁ 12 ବିଏଚ୍ପି ସାଙ୍ଗରେ 65 ଉପରେ ମାଇଲେଜ୍ ମିଳିଯିବ। ସୋ ଆପଣ ଯଦି 125 ସିସି କିମ୍ବା 150 ସିସି ସେଗମେଣ୍ଟର କୌଣସି ବାଇକ୍ କିଣିବା ପାଇଁ ଚାହୁଁଛନ୍ତି, କିଛି ଦିନ ଅପେକ୍ଷା କରିଯାଆନ୍ତୁ। 16 ସେପ୍ଟେମ୍ବରରେ ଏହି ବାଇକ୍ଟି ଲଞ୍ଚ ହେବ। ହୁଏତ ଆପଣଙ୍କୁ ଏହି ବାଇକ୍ରେ ଅନ୍ୟ ବାଇକ୍ ତୁଳନାରେ କିଛି ଏକ୍ସଟ୍ରା ଫିଚର୍ ମିଳିଯାଇପାରେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ସବସ୍କ୍ରାଇବ୍ କରନ୍ତୁ ଏହି ଚ୍ୟାନେଲକୁ ସମସ୍ତ ଅପଡ଼େଟ୍ ଓଡ଼ିଆରେ ପାଇବା ପାଇଁ। ଧନ୍ୟବାଦ।